ଓଡ଼ିଶାରେ ଗଡ଼ଜାତ ରାଜ୍ୟମାନଙ୍କର ଏକତ୍ରୀକରଣ ଧାରାରେ ବର୍ତ୍ତମାନର ସୁନ୍ଦରଗଡ଼ ଜିଲ୍ଲା ସେହି ସମୟର ଗ୍ୟାଙ୍ଗପୁର ଏବଂ ବଣେଇ ଗଡ଼ଜାତ ରାଜ୍ୟର ସମ୍ମିଶ୍ରଣରେ ସୃଷ୍ଟି ହୋଇଥିଲା। ଗ୍ୟାଙ୍ଗପୁର ଗଡ଼ଜାତ ରାଜ୍ୟରେ ଶୋଷଣ ଅଧିକନ୍ତୁ ଅନେକ ମାତ୍ରାରେ ଚାଲିଥିଲା, ଯେଉଁଠାରେ ମାତ୍ରାଧିକ ବିଭିନ୍ନ ରାଜସ୍ୱ ଆଦାୟ ସହ ବେଠି ଭେଟି ମାଗନ ଏବଂ ରସଦ ଭଳି ପ୍ରଥା ପ୍ରଚଳିତ ଥିଲା। ସେହି ସମୟର ଗ୍ୟାଙ୍ଗପୁର ରାଜା ରଘୁନାଥ ଶେଖର ଦେଉଙ୍କ ନୂତନ ଭୂ ବନ୍ଦୋବସ୍ତ ଓ ରାଜସ୍ୱ ଆଦାୟ ଫଳରେ ରାଜ୍ୟରେ ବସବାସ କରୁଥିବା ଜନଜାତି ଲୋକମାନେ ମାଦ୍ରିକାଲଙ୍କ ନେତୃତ୍ୱରେ ବିଦ୍ରୋହ ଆରମ୍ଭ କରିଥିଲେ। ଏହି ବିଦ୍ରୋହ ଗ୍ୟାଙ୍ଗପୁର ମାଟିରେ ପ୍ରଥମ ବିଦ୍ରୋହ ଯାହା ରାଜ୍ୟ ଶାସକଙ୍କର ନିଦ ହଜାଇ ଦେଇଥିଲା। 1848 ମସିହାରେ ଜନ୍ମଗ୍ରହଣ କରିଥିବା ମାଦ୍ରିକାଲୋ ସୁନ୍ଦରଗଡ଼ ଅଞ୍ଚଳର କୁରେଇବାଗ ଗାଁର ଗଉଁତିଆ ଥିଲେ, ଯିଏକି ଜଣେ ଜନପ୍ରିୟ ନେତା ଏବଂ ସଂଗଠକ ଭାବେ ବେଶ ଜଣାଶୁଣା। ଲୋକମାନେ ବିଶ୍ୱାସ କରନ୍ତି ଯେ ମାଦ୍ରିକାଲୋଙ୍କର ତନ୍ତ୍ର ସାଧନା ଉପରେ ଦଖଲ ରହିଥିଲା। ଶତ୍ରୁ ଆକ୍ରମଣ ସମୟରେ ସେ ତନ୍ତ୍ର ବଳରେ ମହୁମାଛି ବଳୟ ସୃଷ୍ଟି କରି ନିଜକୁ ସୁରକ୍ଷିତ ରଖିପାରୁଥିଲେ। ଜଣେ ଦକ୍ଷ ଗଉଁତିଆ ଭାବରେ ମାଦ୍ରିକାଲୋ ସାମାଜିକ ଏବଂ ଅର୍ଥନୈତିକ ସ୍ତରରେ ସାହାଯ୍ୟକାରୀ ରୂପେ ପରିଚିତ ଥିଲେ, ଫଳରେ ଉଭୟ ସାଧାରଣ ବର୍ଗ ଓ ଜନଜାତିର ଲୋକମାନଙ୍କ ମଧ୍ୟରେ ଅନେକ ଲୋକପ୍ରିୟ ହୋଇପାରିଥିଲେ। 1895 ମସିହାରେ ଯେତେବେଳେ ଗଉଁତିଆ ନବୀକରଣ ପ୍ରକ୍ରିୟା ଆରମ୍ଭ ହେଲା, ସେତେବେଳେ ମାଦ୍ରିକାଲୋ ଏବଂ ଅନେକ ଜନଜାତିର ଗଉଁତିଆମାନଙ୍କୁ ସେହି ପଦବୀରୁ ବହିଷ୍କାର କରିଦିଆଗଲା। ମାଦ୍ରିକାଲୋଙ୍କର ଗଉଁତିଆ ପଦବୀ ଜଣେ ନୂଆ ନିଲାମଧାରୀ ଭଗବତିଆ ତେଲିଙ୍କୁ ଗ୍ୟାଙ୍ଗପୁର ଦରବାର ଶାସନ ଦ୍ୱାରା ଦିଆଗଲା। ଏହି ପରିସ୍ଥିତିରେ ମାଦ୍ରିକାଲୋଙ୍କର ଅନ୍ୟ କୌଣସି ବିକଳ୍ପ ନଥିବାରୁ 1897 ମସିହାରେ ସେ ତାଙ୍କର ବନ୍ଧୁ ଏବଂ ସମର୍ଥକମାନଙ୍କ ସହ ଗ୍ୟାଙ୍ଗପୁର ଦରବାର ଶାସନ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରିଥିଲେ। ଏହି ବିଦ୍ରୋହ ବ୍ରିଟିଶ ଶାସନ ସମର୍ଥକ ଗ୍ୟାଙ୍ଗପୁର ରାଜାଙ୍କ ବିରୁଦ୍ଧରେ ମାଦ୍ରିକାଲୋ ଆରମ୍ଭ କରିଥିଲେ। ଏହି ଆନ୍ଦୋଳନକୁ ଗଉଁତିଆ ମେଳି ବୋଲି କୁହାଯାଏ। ବଡ଼ ଗାଁର ମହାବୀର ପର୍ବତରୁ ମାଦ୍ରିକାଲୋ ତାଙ୍କର ସଂଗ୍ରାମ ଜାରି ରଖିଥିଲେ, ଯାହା ବିଦ୍ରୋହର କେନ୍ଦ୍ରସ୍ଥଳ ରହିଥିଲା। ତାଙ୍କୁ ଧରିବା ଗ୍ୟାଙ୍ଗପୁର ଦରବାର ଶାସନ ନିମନ୍ତେ ଅନେକ କଷ୍ଟସାଧ୍ୟ ଥିଲା, କାରଣ ଏହି ପାହାଡ଼ର ଅପହଞ୍ଚ ଜଙ୍ଗଲ ଇଲାକାରୁ ବିଦ୍ରୋହୀମାନେ ସେମାନଙ୍କର କାର୍ଯ୍ୟକ୍ରମ ଜାରି ରଖୁଥିଲେ। ବିଦ୍ରୋହୀମାନଙ୍କୁ ଦମନ କରିବା ନିମନ୍ତେ ଇଂରେଜ ସରକାର ସିଂହଭୂମି ଜିଲ୍ଲାର ଡେପୁଟି କମିଶନରଙ୍କ ଅଧୀନରେ ଏକ ସେନା ଦଳ ଗ୍ୟାଙ୍ଗପୁର ରାଜ୍ୟର ପୋଲିସକୁ ସାହାଯ୍ୟ ପାଇଁ ପଠାଇଥିଲେ। ମାତ୍ର ମାଦ୍ରିକାଲୋ ଓ ତାଙ୍କର ସହଯୋଗୀମାନଙ୍କୁ ଠାବ କରିବା ସମ୍ଭବ ନଥିଲା, କାରଣ ସେମାନେ ତାଙ୍କର ଅଭିଯାନ ଓ ଯୋଜନା ସବୁ ନିକାଞ୍ଚନ ଓ ଘଞ୍ଚ ଜଙ୍ଗଲ ମଧ୍ୟରୁ ଚାଲୁ ରଖିଥିଲେ। ତେଣୁ ଇଂରେଜମାନେ ଏକ କୂଟନୀତି ପ୍ରୟୋଗ କରି କୁରାଙ୍ଗର ଗଉଁତିଆଙ୍କ ସାହାଯ୍ୟରେ ମାଦ୍ରିକାଲୋଙ୍କୁ 1900 ମସିହାରେ ଗିରଫ କରି ବନ୍ଦୀ କଲେ। ତାଙ୍କୁ 10 ବର୍ଷର କାରାଦଣ୍ଡରେ ଦଣ୍ଡିତ କରାଗଲା। ସେଥିମଧ୍ୟରୁ ସେ 6 ବର୍ଷ ସୁନ୍ଦରଗଡ଼ ଜେଲ୍ରେ ଏବଂ 4 ବର୍ଷ ରାଞ୍ଚି ଜେଲ୍ରେ କଟାଇଥିଲେ। ମାଦ୍ରିକାଲୋ 1910 ମସିହାରେ କାରାମୁକ୍ତ ହେଲେ। ସେ ମୁକ୍ତ ହେବାର 4 ବର୍ଷ ପରେ ଅର୍ଥାତ୍ 1914 ମସିହାରେ ରାଜଗାଙ୍ଗପୁର ନିକଟସ୍ଥ ଲେମ୍ବାଇ ଗ୍ରାମରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମାଦ୍ରିକାଲୋଙ୍କର ଶେଷ ଜୀବନ ଦୁର୍ବିସହ ଥିଲା। ସେ ଜେଲ୍ରୁ ମୁକ୍ତ ହେବା ପରେ କାଳେ ସେ ପୁଣି ବିଦ୍ରୋହ ଆରମ୍ଭ କରିବେ, ସେହି ସନ୍ଦେହରେ ଗ୍ୟାଙ୍ଗପୁର ରାଜ୍ୟ ଶାସନ ତାଙ୍କର ଗୋଡ଼ର ମୁଖ୍ୟ ଗୋଛି କାଟିଦେଇଥିଲେ, ଯାହା ମାଦ୍ରିକାଲୋଙ୍କୁ ପକ୍ଷାଘାତ ରୋଗୀ ଭଳି ଅଚଳ କରିଦେଇଥିଲା। ଗ୍ୟାଙ୍ଗପୁର ରାଜ୍ୟର ସ୍ୱେଚ୍ଛାଚାରୀ କୁଶାସନ ବିରୁଦ୍ଧରେ ପ୍ରଥମ ମଶାଲବାହକ ଭାବେ ମାଦ୍ରିକାଲୋ ନ୍ୟାୟ ପାଇଁ ହିଂସା ମାର୍ଗ ଆପଣେଇ ଯେଉଁ ନିର୍ଭୀକତା ଓ ସାହସିକତାର ଉଦାହରଣ ସୃଷ୍ଟି କରିଥିଲେ, ତାହା ସେ ସମୟର ଭୟାଳୁ ଯୁବଗୋଷ୍ଠୀଙ୍କ ନିମନ୍ତେ ପ୍ରେରଣାର ଉତ୍ସ ପାଲଟିଥିଲା। ଫଳସ୍ୱରୂପ ପ୍ରାୟ 25 ବର୍ଷ ପରେ ଅର୍ଥାତ୍ 1949 ମସିହାରେ ଏହା ମୁଣ୍ଡା ବିଦ୍ରୋହ ସଂଗଠିତ ହେବାରେ ସାହାଯ୍ୟ କରିଥିଲା।